ସମୁଦ୍ରର ଶବ୍ଦ ପୁରୀ ଶ୍ରୀମନ୍ଦିର ଭିତରକୁ କାହିଁକି ଶୁଭେ ନାହିଁ? ଥରେ ଦେବର୍ଷି ନାରଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ସେତେବେଳେ ମହାବୀର ହନୁମାନ ଦେବର୍ଷି ନାରଦଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ ଓ କହିଥିଲେ, ପ୍ରଭୁ ଏବେ ବିଶ୍ରାମ କରୁଛନ୍ତି, ଆପଣ କିଛି କ୍ଷଣ ପରେ ଆସନ୍ତୁ। କିଛି ସମୟ ପରେ ଯେତେବେଳେ ଦେବର୍ଷି ନାରଦ ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ, ସେ ଦେଖିଥିଲେ ପ୍ରଭୁ ବ୍ୟସ୍ତ ବିବ୍ରତ ଅଛନ୍ତି। ସେ ଜାଣିବାକୁ ପାଇଥିଲେ ସମୁଦ୍ରର ଧ୍ୱନି ପ୍ରଭୁ ଜଗନ୍ନାଥଙ୍କ ଶୋଇବାରେ ବାଧା ସୃଷ୍ଟି କରୁଛି। ଏହି କଥା ଦେବର୍ଷି ନାରଦ ହନୁମାନଙ୍କୁ ଜଣାଇଥିଲେ। ଏହାପରେ ହନୁମାନ ସମୁଦ୍ର ଦେବତାଙ୍କ ପାଖକୁ ଯାଇଥିଲେ ଓ ତାଙ୍କର ଧ୍ୱନି କମ୍ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସମୁଦ୍ର ଦେବତା କହିଥିଲେ, ଏଠାରେ ମୋର କିଛି ଭୁଲ ନାହିଁ, ପବନ ଦେବତାଙ୍କ ଦ୍ୱାରା ଶବ୍ଦ ହେଉଛି। ଏହାପରେ ହନୁମାନ ନିଜ ପିତାଶ୍ରୀ ପବନ ଦେବତାଙ୍କ ପାଖକୁ ଯାଇଥିଲେ ଓ ପବନ ଦେବତାଙ୍କୁ ସବୁ କଥା ଜଣାଇଥିଲେ। ପବନ ଦେବତା କହିଥିଲେ, ପବନକୁ ମୁଁ କେବେ ବନ୍ଦ କରିପାରିବି ନାହିଁ, କିନ୍ତୁ ତୁମେ ଗୋଟେ କାମ କର, ପବନର ବିପରୀତ ଦିଗରେ ତୁମେ ଉଡ଼ିଲେ ସମୁଦ୍ରର ଶବ୍ଦ ଆଉ